ପିଲାମାନେ ଆଜି ଆମେ ପାଠ ପଢିବା। ଆମେ ଆଜି ବିଭିନ୍ନ ପଶୁର ନାମ ଜାଣିବା ହେଲା। ପଶୁର ନାମ ମୁଁ କହିବି, ତମକୁ ଚାର୍ଟ ଦେଖେଇବି, ତମେ କହିବ ହେଲା। ହଁ କୁହ, କହିଲେ ଦେଖି ପିଲାମାନେ ଏଇଟା କଣ? ସମସ୍ତେ କୁହ, ଏଇଟା ବଳଦ, ଏଇଟା ସିଂହ। ମୁଁ ଫାଷ୍ଟ କହିଦଉଛି, ତାପରେ ତମକୁ ପଚାରିବି, ତମେ କହିବ ହେଲା। ଏଇଟା ସିଂହ, ଏଇଟା ହାତୀ, ମାଙ୍କଡ, ଏଇଟା ଦେଖ, ସମସ୍ତେ ଦେଖ, ମାଙ୍କଡ, ଉଟ, ଏଇଟା ବିଲୁଆ, ଏଇଟା ବାଘ, ଗଧିଆ, ଏଇଟା ଭାଲୁ, ଛେଳି, ମେଣ୍ଢା, ଚିତାବାଘ, ଏଇଟା ହରିଣ, ଗଣ୍ଡା, ଜେବ୍ରା। ଜାଣିଲ? ମୁଁ ଯାହାକୁ ପଚାରିବି ତମେ କହିବ ସବୁ ହେଲା। ରୁବି କହିଲ, ଏଇଟା ଚାକାବୁଡି ବସ, ଏଇଟା ବଳଦ, ସାଇ, ଏଇଟା ସିଂହ, ଏଇଟା ସମସ୍ତେ କୁହ, ଏଇଟା ଯିଏ ଯୋଉଟା ଜାଣିଛି କୁହ। ଏଇଟା ମାଙ୍କଡ, ଗୁଡ୍ ଗାର୍ଲ। ଏଇଟା ଉଟ, ହଁ। ଏଇଟା ବିଲୁଆ, ଗୁଡ୍ ଗାର୍ଲ। ଏଇଟା ଗୁଡ୍। ଏଇଟା ଗଧିଆ, ଏଇଟା ସାଇ, ଏଇଟା ଇତି, ନାନିସା, ଏଇଟା ଭାଲୁ, ଏଇଟା ରୁବି ଛେଳି, ଏଇଟା ଚିତାବାଘ, ଏଇଟା ନିଶା ହରିଣ, ଏଇଟା ଗଣ୍ଡା, ଏଇଟା ଜେବ୍ରା। କହିଲ ସିଂହକୁ ଇଂଲିଶରେ କଣ କହନ୍ତି? ଟାଇଗର ମାନେ କଣ? ଟାଇଗର ମାନେ ସିଂହ, ଟାଇଗର ମାନେ ବାଘ, ଟାଇଗର ମାନେ ଆଉ ଏଲିଫେଣ୍ଟ ମାନେ ହାତୀ, ହଁ। ଆଉ ହେଇଗଲା ମଙ୍କି କୁ ଓଡିଆରେ କଣ କହନ୍ତି? ମାଙ୍କଡ। ଆଉ କହିଲେ ଦେଖି, ଭାଲୁକୁ ଇଂଲିଶରେ କଣ କୁହନ୍ତି? ଭାଲୁ, ଏଇଟା ଭାଲୁ। ଭାଲୁକୁ ଇଂଲିଶରେ କଣ କୁହନ୍ତି? ବିୟର। ବନ୍ଦ କରିଦିଅ।